ଆଏ ମାଡ଼ି ଆଉ ଇଏ କି କାହାଣୀ ଆଏ ଭରା ଖରାରେ ନନାଙ୍କୁ କ'ଣ ଶୀତ ହେଉଛି ଆଉ ଭିତରେ ଆହୁରି ଟି ସାର୍ଟ ମଡ଼େଇଛନ୍ତି ବାପଲ ଏ ଏ ଆଏ ଗଞ୍ଜି ଉପରେ ସେଲୋ ଟେପ୍ ମଡ଼ା ହେଇଛି ଏ ଭରା ଶୀତ ବୋଧେ ନନାକୁ ଆଁ 40 ଡିଗ୍ରୀ ଖରା ନନାକୁ ଭରା ଶୀତ ଆଉ ମାମୁଁମାନେ ନାଗି ପଡ଼ିଛନ୍ତି ଖୋଲୁଛନ୍ତି ହଁ ଟେପ୍ ଖୋଲା ଚାଲିଛି ବୋମା ଫମା ରଖିଥିଲା ନା କ'ଣ ଆ ନାଇଁ ମଣି ନନା ଗଞ୍ଜି ଭିତରେ ଗଞ୍ଜେଇ ରଖିଥିଲେ ଖଞ୍ଜେଇ ହଁ ଆ ପୁରା ଫିଲ୍ମ ଷ୍ଟାଇଲରେ କରୁଥିଲା ଗଞ୍ଜେଇ ଚୋରା ଚାଲଣ ମାନିବାକୁ ପଡ଼ିବ କିନ୍ତୁ ଏବେ ନେଇଗଲେ ଖିଲଣ ଆଁ ଜେଗାମୁଣ୍ଡ କୋରାପୁଟ ଜିଲ୍ଲା ପାଡ଼ୁଆ ବାଞ୍ଜଲାପୁଟୁ ଗଞ୍ଜି ଭିତରେ ଗଞ୍ଜେଇ ଚୋରା ଚାଲାଣ କରୁଥିଲା ଇଏ ମାଡ଼ା ମହାବୀରି ଦେଖୁଛନ୍ତି ଘର ହେଲା ଛତିଶଗଡ଼ ଅଞ୍ଚଳ ବସ୍ତର ଜିଲ୍ଲା ଆଜିକାଲି ଚେନ୍ନାଇରେ ରହୁଛନ୍ତି ବାପଲ ୟା ନାଁ ହେଲା ମଣିକାନ୍ତା ବାପଲ ପୁରା ମଣିକାଞ୍ଚନ ଚମ୍ପିଆନ୍ ନାଁଟା କିନ୍ତୁ ନନାଙ୍କର ହେଲେ କାମ ଏମିତି ଯେ ପୁରା ନାଁ ପକେଇଦେଲା ନନା ଗଞ୍ଜି ଭିତରେ 7 କେଜି ଗଞ୍ଜେଇ ଭର୍ତ୍ତି କରି ସେଲୋ ଟେପ୍ ଗୁଡ଼େଇଥିଲେ କି ମଗଜ ପୁଣି ଆଉ ଗୋଟେ ବ୍ୟାଗରେ 15 କେଜି ଗଞ୍ଜେଇ ଧରି ବସ୍ରେ ବସିବା ପାଇଁ ଚେଷ୍ଟା କରୁଥିଲେ ଆ ବସ୍ ଛାଡ଼ିଲା ବେଳକୁ ଠିକ୍ ଟାଇମ୍ରେ ପୋଲିସ ମାଡ଼ି ବସିଲା ହଁ ମାଲିକ ମାନେ ଆ ଜବତ ଗଞ୍ଜେଇର ଓଜନ 22 କେଜି ଆ ମୂଲ୍ୟ 100,000 ଟଙ୍କାରୁ ଅଧିକ ହଁ ମଣି ଦେଖୁଛଟି କି କାରବାର କି ମଗଜ ମାନିବାକୁ ପଡ଼ିବ ଯାହା କୁହ